ମାଲୋ ତୁ ଦିନେ ବଡ଼ ଚାକିରି କରିବୁ ଆଉ ମୋର ଆଶା ପୂରଣ କରିବୁ, ଏକଥା ଦିନେ ଲିସାର ଜେଜେମା ତାକୁ କହିଥିଲେ। ଲିସା ଖୁବ୍ ହସଖୁସିଆ ଝିଅଟିଏ, ଆଖିରେ ତାହାର ଅସରନ୍ତି ସ୍ୱପ୍ନ। ନିଜ କାମରେ ନିଜେ ବ୍ୟସ୍ତ ଥାଏ ସେ। ଦୁନିଆ ପଛେ ଯାଉ ଚୁଲିକି କିଛି ଫରକ ପଡ଼େନି ତାର। ଫରକ ପଡ଼େ କେବଳ ତା ଜେଜେମାର ସେ ପଦକ କଥା। ଛୋଟବେଳୁ ବେଶ ଜିଦିଆ ଥିଲା ସେ। ଜିଦିଆ ମାନେ ଜିଦଖୋର ନୁହଁ ମ, ଯେଉଁ କାମ କରିବାକୁ ଥରେ ମୁଣ୍ଡକୁ ନିଏ ନା ତା କାମ କରିକି ହିଁ ଦେଖେଇ ଦିଏ। ସାଙ୍ଗସାଥୀ, ବନ୍ଧୁବାନ୍ଧବ ଏବଂ ସାଇ ପଡ଼ିଶା ମହଲରେ ସ୍ୱତନ୍ତ୍ର ପରିଚୟ ଲିସାର। ନିଜେ ଖୁସିରେ ରହେ ଆଉ ଦୁନିଆକୁ ବେଶ ଖୁସିରେ ରଖିବା ପାଇଁ ସତେ ଯେପରି ତା ଜନ୍ମ। ନିଜ ସ୍ୱପ୍ନରେ ଆଉ ଲକ୍ଷ୍ୟରେ ସେ ଏତେ ବ୍ୟସ୍ତ ହୋଇଯାଏ ଯେ ଦୁନିଆର ଭଲ ମନ୍ଦକୁ ସତେ ଯେମିତି ଇଗ୍ନୋର କରିଦିଏ। ଆଉ ସେହି ସ୍ୱପ୍ନ ପାଇଁ ଆଜି ମଧ୍ୟ ସେ ବ୍ୟସ୍ତ ହୋଇଯାଏ। ଏଠି ସବୁ ଅଛି, ମାତ୍ର ମନ କଥା ଖୋଲି କହିପାରେନି। ଦୁନିଆର ସ୍ୱାର୍ଥପରତାରେ ସତେ ଯେପରି ଅଣନିଶ୍ୱାସୀ ହୋଇପଡ଼ିଛି ଲିସା। ହଁ, ହବନି କେମିତି? ତା ଆଖିରେ ମେଞ୍ଚାଏ ସ୍ୱପ୍ନ ଆଉ ଦୁନିଆରେ ତା ମାଆର କଥାକୁ ରଖିବାକୁ ଅସରନ୍ତି ପ୍ରଚେଷ୍ଟା ତ ରହିଛି। ଆଜି ସେ ସମ୍ପୂର୍ଣ୍ଣ ମାତ୍ରାରେ ସଫଳତା ନ ପାଇଲେ ମଧ୍ୟ କିଛି କିଛି ତା ମାଆର ସ୍ୱପ୍ନକୁ ପୂରଣ କରିପାରିଛି। ମାତ୍ର ଲିସା ଆଉ ଆଗ ଭଳି ଖୁସି ହେଇପାରୁନି। ନା ତା ମନ କଥା ଖୋଲି କହିବାକୁ ତା ଜେଜେମା ତା ପାଖରେ ଅଛି। ସମୟ ସତେ ଯେପରି ଦାଉ ସାଜିଛି। ୟା ମଧ୍ୟରେ ବହୁତ ବର୍ଷ ଆଗେଇ ଯାଇଛି, ମାତ୍ର ଲିସା ଆଖିରେ ସେ ଗୋଟିଏ ସ୍ୱପ୍ନ ଆଉ ଅସରନ୍ତି କୋହ ଭରି ରହିଛି ତା ଛାତିରେ। ଏବେ ବି ମଧ୍ୟ ସତେ କେହି ଯେମିତି କାନ ପାଖରେ କହିଦେଇଯାଏ, ମାଲୋ ମୋ ସ୍ୱପ୍ନ ପୂରା କରିବୁ ନା? ଆଉ ଲିସା ଆଖିରେ ଝରି ଆସେ ଅମାନିଆ 2 ଟୋପା ଲୁହ। ଆଗେଇ ଯାଏ ତା ବାକି ରହିଥିବା ମାଆର ସ୍ୱପ୍ନକୁ ପୂରା କରିବା ପାଇଁ।